ମାଲକାନଗିରିର ଅଶାନ୍ତ ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସଫିନ ଅହମଦ। ଗଣତନ୍ତ୍ର ବିରୋଧୀ ତତ୍ତ୍ୱକୁ ସରକାର କେବେ ବରଦାସ୍ତ କରିବେ ନାହିଁ। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଗଣତନ୍ତ୍ର ବିରୋଧୀଙ୍କ ପାଇଁ ଏଠାରେ ସ୍ଥାନ ନାହିଁ। ଗଣତାନ୍ତ୍ରିକ ପଦ୍ଧତିରେ ଅଞ୍ଚଳର ବିକାଶ କରିବା ସହ ସ୍ଥାନୀୟ ଅଞ୍ଚଳର ଆଦିବାସୀଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି ଶ୍ରୀ ଅହମଦ ପ୍ରକାଶ କହିଛନ୍ତି। ଗତ ଦୁଇ ଦିନ ଧରି ସେ ମାଲକାନଗିରି ଜିଲ୍ଲାର ମହୁପଦାର କର୍ତ୍ତନପାଲ୍ଲୀ ପ୍ରଭୃତି ମାଓ ଅଞ୍ଚଳ ଗସ୍ତ କଲାପରେ ସ୍ୱାଭିମାନ ଅଞ୍ଚଳର ନକ୍ସଲଗଡ଼ କୁହାଯାଉଥିବା ଗୁରା ସେତୁଠାରେ ପହଞ୍ଚିଥିଲେ। ଏହିସବୁ ଅଞ୍ଚଳର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ତଥା ଯବାନମାନଙ୍କର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ବିକାଶ କାର୍ଯ୍ୟରେ ସାଲିସ କରାଯିବ ନାହିଁ ବୋଲି ପ୍ରକାଶ କରିଛନ୍ତି ସେ। ବିଶେଷ କରି ଗତ କିଛି ଦିନ ଧରି ଏହି ଅଞ୍ଚଳ ଅଶାନ୍ତ ହୋଇପଡ଼ିଥିବା ବେଳେ ମାଓବାଦୀଙ୍କ ବିରୁଦ୍ଧରେ ଜଡ଼ାମ୍ବ ଗୁରାସେତୁ ଅଞ୍ଚଳରେ ଆଦିବାସୀମାନେ ମେଳିକରି ନକ୍ସଲଙ୍କୁ ବିରୋଧ କରିଥିବା ଦେଖାଦେଇଥିଲା। ତେବେ ପୋଲିସକୁ ଟାର୍ଗେଟ୍ କରି ମାଓବାଦୀମାନେ ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡମାଇନ୍ ରଖିବା ସହ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଗଚ୍ଛିତ କରି ରଖିଥିବା ବେଳେ ପୋଲିସ ପକ୍ଷରୁ ଗତ ଏକ ସପ୍ତାହ ମଧ୍ୟରେ ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଥିଲା। ଏଥିରେ କ୍ଷୁବ୍ଧ ମାଓବାଦୀମାନେ ଖଜୁରୀଗୁଡ଼ା ଗ୍ରାମର ଦାସ ଖେମୁଡ଼ୁ ନାମକ ବ୍ୟକ୍ତିକୁ ହତ୍ୟା କରିବା ସହ ଦୁଇ ଜଣଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ସେହି ଘଟଣା ପରେ ସ୍ଥାନୀୟ ଅଞ୍ଚଳବାସୀ ମାଓବାଦୀଙ୍କ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କରିଦେଇଥିଲେ। ଆଗାମୀ ଦିନରେ ଏଥିନେଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିବାରୁ ପୋଲିସ ପାଇଁ ଏହା ଏକ ଚିନ୍ତାର କାରଣ ପାଲଟିଛି। ତେଣୁ ଡିଆଇଜି ଏହି ଅଞ୍ଚଳ ଗସ୍ତ କରି ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ ଏବଂ ପୋଲିସକୁ ସହଯୋଗ କରିବା ସହ ଅଞ୍ଚଳରେ ବିକାଶ କାର୍ଯ୍ୟ କିପରି ତ୍ୱରାନ୍ୱିତ ହେବ, ବିଶେଷ କରି ରାସ୍ତା, ବିଦ୍ୟାଳୟ ନିର୍ମାଣ, ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ପାଇଁ ଡାକ୍ତର ନିଯୁକ୍ତି ଭଳି କାର୍ଯ୍ୟ ଆଗାମୀ ଦିନରେ ଜାରି ରହିବ ବୋଲି ସେ କହିବା ସହ ଗୋରାସେତୁ ଓ ଜଡ଼ାମ୍ବ ପ୍ରଭୃତି ଅଞ୍ଚଳରେ ଯେଉଁ ମାଓବାଦୀଙ୍କ ସ୍ମାରକୀ ରହିଛି ତାହା ନଷ୍ଟ କରାଯିବ ନାହିଁ, କାରଣ ଏହିସବୁ ସ୍ମାରକୀକୁ ଆଗାମୀ ପିଢ଼ି ଦେଖିବେ ଏବଂ ଇତିହାସକୁ ମନେ ପକାଇବ ବୋଲି ସେ କହିଥିଲେ। ମାଲକାନଗିରିରୁ ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।